ପଞ୍ଚଦଶୋଧ୍ୟାୟ ଶ୍ରୀସୁତବାଚ ସୁତ କହନ୍ତି ରୋଷମନେ ଶୁଣି ସକଳ ମୁନିଜନେ ହେମନ୍ତ ରାଜାର ବଚନ ଶୁଣି ଅର୍ଜୁନ ଖେଦ ମନ ଯେତେ କହିଲେ ଧର୍ମସୁଦ ଶକୁନ ଦେଖି ବିପରୀତ କୃଷ୍ଣ ବିୟୋଗ ଖେଦ ମନ ସ୍ୱଭାବେ ଶୋକିତ ବଦନ ତେଜ ପ୍ରତାପ ଦୂରେ ଗଲା ଜୀବନ ଥାଉ ଦେହ ମଲା ଶୋକେ କମ୍ପଇ କଳେ ବର ବଦନୁ ନସ୍ଫୁରେ ଉତ୍ତର ଲୋଚନ ଦେଇବେନି କର ଶୋକ ସଂହରି ବୀରବର ଶୋକେ କ୍ଷଣ ଯେ କଳେ ବର ବାକ୍ୟ ନସ୍ଫୁରେ ଶୋକଭର ସଖା ସଦୃଶ ନନ୍ଦ ବଳା ସାରଥି ପଣେ ରଥେ ଥିଲା ଏ ଆଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ ରାଜାଙ୍କୁ ଚାହିଁ ମନ ଖେଦେ କହ ଶୋକ ଗଦ ଗଦେ ଅର୍ଜୁନ ବାଚ ସନ୍ଦେଶ ଶୁଣ ନରନାଥ କୃଷ୍ଣେ ମୁଁ ହୋଇଲି ବଞ୍ଚିତ ମୋର ଜୀବନ ବନ୍ଧୁ ହରି ତାର ବିୟୋଗେ ହତ ଶିରି ବିଷୟ ଶରୀର ମୋହର ଦେଖ ପ୍ରତ୍ୟକ୍ଷ ନୃପବର ଯେତେକ ପ୍ରତାପ ମୋହର ଦେବ ଦାନବେ ଅଗୋଚର ତେଜ ଯେ କୃଷ୍ଣ ସଙ୍ଗେ ଗଲା ଜୀବନ ଥାଉ ଦେହ ମଲା ତାର ବିୟୋଗ କ୍ଷଣ ମାତ୍ରେ ଶୋକ ପୂରିତ ନିଜ ଗାତ୍ରେ ଯେତେ ଅପ୍ରିୟ ଦର୍ଶନ ଦେଖ କୁଣ୍ଠିତ ମୋ ଜୀବନ ମରଣ କାଳେ ପ୍ରାଣୀ ଯେନେ ସମ୍ଭ୍ରମେ କୁଣ୍ଠିତ ବଚନେ ଯାହାର ପାଦେ ଆଶ୍ରା କରି ନିଜ ଗାଣ୍ଡିବ କରେ ଧରି ଦ୍ରୌପଦ ଗୃହେ ରାଜା ମେଳେ ବିବାଦ ସ୍ୱୟଂବର କାଳେ ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭନ୍ତେ ଲୋଭଚିତେ କନ୍ୟା ଲଭିବା କାଳେ ଗୋଳ ଯେସନ ସମୁଦ୍ର ଉଲ୍ଲଳ ହେଳେ ତାହାଙ୍କ ତେଜ ହରି ଲାଖ ବିନ୍ଧି ମୁଁ ନେଲି ନାରୀ ପଶୁ ମାରଣେ ଯାର ସଙ୍ଗେ ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ ସେବନ ଅଗ୍ନିମୁଖେ ଦେଇ ଲଭିଲି ମାୟା ସଭା ମୁଇଁ ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି ଏମନ୍ତ ମିତ୍ର ହରି ଭଣୀ ଜହିଁ ଅଶେଷ ନୃପମଣି ତୋହର ଯଜ୍ଞ କାଳେ ମିଳି ତୋପାଦେ କଲେ ନିଉ ଛାଳି ଯାହାର ତୁଲେ ବେନି ଭାଇ ଛଦ୍ରମେ ବିପ୍ରରୂପ ହୋଇ ଜରାକୁ ବାହୁବଳେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ ସ୍ୱଭାବେ ନାରୀ ଶିରୋମଣି କବରୀ ବେଶେ ଜନ ଜିଣି କପଟି ପାଶା କରି ବାଦେ କୌରବେ ତୋତେ ସଭା ମଧ୍ୟେ ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ମଧ୍ୟେ କରି ଭୟେ ପାଞ୍ଚାଳି ସୁମରିଲା ସେବେଳେ ଶ୍ରୀକୃଷ୍ଣ ରଖିଲା ପୁଣି ଅଜ୍ଞାତ ବନବାସ ଦୁର୍ବାସା ଋଷିଙ୍କୁ ବିଶ୍ୱାସ ଭୋଜନ ଅନ୍ତେ ରକ୍ଷା ଅର୍ଥେ ଅୟୁତ ବିପ୍ର ଘେନି ସାଥେ ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନର ହରି ଅତିଥି ରୂପେ ବିଜେ କଲା ଶେଷ ଯେ ଶାକ ଅନ୍ନ ଥିଲା କର ପ୍ରସାରୀ ତାହା ଖାଇ ମୁନିଙ୍କ ମନ ମଧ୍ୟେ ଥାଇ ସନ୍ତୋଷ କଲା ମନ ମଧ୍ୟେ ତତ୍କ୍ଷଣେ ବ୍ରାହ୍ମଣ ଆନନ୍ଦେ ସନ୍ତୋଷେ ନିଜ ପୁରେ ଗଲେ ସେ ଦୁଃଖୁ ସେ ରଖିଲେ ଭଲେ ବିସ୍ମାଦି ଥିଲେ ଯେତେ ବୀର ଶୁଣ ରାଜନ ମନ ସ୍ଥିର ଯାହାର ତେଜେ ଧନୁ ଧରି ବଳେ ଜିଣିଲେ ଶୂଳଧାରୀ ସନ୍ତୋଷେ ମତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ ପାର୍ବତୀ ବିଶ୍ୱାସେ ମୋହିତ ବର ପାଇଲି ପାଶୁପତ ପାର୍ବତୀ ବିଶ୍ୱାସେ ମୋହିତ ବର ପାଇଲି ପାଶୁପତ ହର ବିଶ୍ୱାସେ ମତେ ପୁଣି ପାର୍ବତୀ ଦେଲେ ଅକ୍ଷତୁଣି ସେବେନି ଶସ୍ତ୍ର ପାଇ ବନେ ମିଳିଲି ଇନ୍ଦ୍ରର ଭୁବନେ ନର ଶରୀରେ ସୁର ବେଶେ ମିଳିଲେ ସେ ହରି ବିଶ୍ୱାସେ ବିଷ୍ଣୁର ତେଜ ଦେଖି ମତେ ସର୍ବଦେବତା ପୁରୋହିତେ ବିଚାରି ସର୍ବେ ଅନୁମାନେ ବସାଇ ଇନ୍ଦ୍ରର ଆସନେ ମତେ ପୂଜିଲେ ପୁରସ୍କାରେ ମୁଁ ପୁଣି ଅତି
ମୁଁ ପୁଣି ରହି ସ୍ୱର୍ଗପୁରେ ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ ଇନ୍ଦ୍ର ସହିତେ ଶୁଦ୍ଧ ଭାବେ ମୋତେ ଯେ ପୂଜିଲେ ଗୌରବେ ଯାହାର ଏତେ ପୁରସ୍କାର ସେ ହରି ମୋତେ କଲେ ଦୂର ଯେତେ ଗୋବିନ୍ଦ ବନ୍ଧୁଗଣ କୁରୁ ସାଗରେ ଘୋର ରଣେ ତରିଲେ ଦୁସ୍ତର ସାଗର ଦେବ ଦାନବେ ଅଗୋଚର ସମରେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ ତାହା ହରିଲି ବାହୁବଳେ ନିର୍ଭୟ ବନି ମଣ୍ଡଳେ ସେ ହରି ମୋତେ ରଥେ ବସି ଅଗାଧ କୁରୁବଳ ନାସି ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଚେତେ ନୃପ ତାହାଙ୍କ ସଙ୍ଗେ ରଥ କରି ଅରିର ସୈନ୍ୟ କରେ ମାରି ରିପୁ ଆୟୁଷ ସଙ୍ଗେ ମନ ହରିଲେ ଶ୍ରୀ ନନ୍ଦନ ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ ସେ କୁରୁ ଦୁସ୍ତର ସାଗରେ ଭୀଷ୍ମ ସହିତେ ଯେତେ ବୀରେ ଅଘମ ସରୋବର ସନ୍ତି ଦେବ ଦାନବ ନାହିଁ ଭ୍ରାନ୍ତି ଯାର ଚରଣ ଆଶ୍ରା କରି ତାହାଙ୍କ ବଳ ଦର୍ପ ହରି ଗୋଧନ ନେଲି ନିଜ ପୁରେ ସେ ହରି ମୋତେ ଗୋଧନ ନେଲି ନିଜ ପୁର ସେ ହରି ମୋତେ କଲେ ଦୂର ଯାର ମହିମା ଏ ସଂସାରେ ଭଜିନ ନିସ୍ତରିଲେ ନରେ ନିସ୍ତରନ୍ତି ନରେ ସ୍ୱଭାବେ ସେ ଯେ ସତ୍ୟ ବ୍ରତ ସଂଗ୍ରାମେ ଥିଲା ଅନୁବ୍ରତ ଯାହାର ପାଦ ପଦ୍ମ ଚିତେ ଜ୍ଞାନ ଯେ ଭଜୁଥାନ୍ତି ନିତେ ମହାରଥୀଙ୍କ ଚିତେ ଯାଇ ପ୍ରବେଶ କଲେ ଭାବ ଗ୍ରାହୀ ନୟନେ ମୋ ରୂପ ଦେଖନ୍ତେ କେହି ନ ମାରନ୍ତି ସେ କୃଷ୍ଣ ବସି ମୋର ପାଶେ ଶୋଭିତ ଶୁକ୍ଳ ମନ୍ଦ ହାସେ ଆନନ୍ଦେ କରେ କର ଧରି ବିବିଧ ହାସ୍ୟ କହରି ହେ ପାର୍ଥ ହେ ଅର୍ଜୁନ ସଖେ କୁରୁ ନନ୍ଦନ ମନ ଦୁଃଖେ ତାହାର ଗୁଣ କର୍ମ ଯେତେ କହନ୍ତି ମୋହର ଅଗ୍ରତେ ଶୟନ ଆସନ ଭୋଜନେ ମୁହିଁ ଯେ ତାଙ୍କ ସନ୍ନିଧାନେ ସଙ୍ଗେ ବିହରି ଦାସ ପଣେ ରାତ୍ରରେ करे प्रहारणे से अपराध मोर हरि नगेनी स्नेह चित भरी सखीर सखी जेने सहे पिता माता को जेने पोए नृपेन्द्र पोषुण मोर बाणी मते ठकिले चक्रपाणी मोहर प्रिय सखा हरि नगेनी स्नेह चिते भरी देख मोहर वीरपण मार्गे गोविंद पत्नी गण आवरी न पारिली बले तत्क्षणे उठिले गोपाळे सेही गांडीव धनु मोर सेही क्षय तृणभार सेही विमान देख क्षणके होइली निरेक ଯାହାର ତେଜେ ନୃପଗଣେ ନମନ୍ତି ମୋହର ଚରଣେ ତାର ବିୟୋଗେ ତନୁକ୍ଷଣ ଦିଗ ଦିଶନ୍ତି ମତେ ଶୂନ୍ୟ ସେ ପ୍ରାଣନାଥର ବିୟୋଗେ ଭସ୍ମଜେସନ ହବିର୍ଭାଗେ कुहुक सुदृष्टिरु पात्रे प्रत्यक्ष नोहि निज नेत्रे शुण हे नृप शुद्ध चेता बसु बंधु बांधवंकर वार्ता अपरे जेते जदु कूले निश्चिंत थिले कुशस्थले ब्राह्मण साप बधाने मिलिले एरकार बने बारुणी मध्य कले पान भोले होइले हत ज्ञान एरका मुष्टि करे धरी एकुआर के मरा मरी आत्मा को न जानी भोले मिलिले ब्रह्म साप फोड़े एणे जादव बल नासी रहिले 7-5 एणे जादव बल नाश रहिले 7-5 शेष ईश्वर क्रीड़ा ये जगते प्राणी जे ईश्वर आयते मारती एकुआरे बल जल जंतु को जेने जल मारती एकुआर बले जल जंतु को जेने जले निर्बल जंतु को गिलती निज मरण न जानती दुर्जन प्राणी सकले दर्प हरती तार हेले एही प्रकारे जदु बले कली भियाई थिले हेले जदुंकु जदु बले मारी भूमि रु भारा पसरी गोविंद
ଗୋବିନ୍ଦ କଲେ କର୍ମ ଯେତେ ଲୀଳା ବିହରି ଏ ଜଗତେ ସେ ଦେଶ କାଳ ଅର୍ଥ ଯୁକ୍ତେ ଅପହରନ୍ତି ଅଜନ ହିତେ ସେ କାଳ ପଶି ମୋର ଚିତେ ପ୍ରାଣ ଦହଇ ଅବିରତେ ଶ୍ରୀସୁତ ବାଚ ହେମନ୍ତ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ ସୁହୃଦ ଭାବେ ଗାଢ଼େ ଚିନ୍ତି ଲଭିଲା ସୁନିର୍ମଳ ଭକ୍ତି କୃଷ୍ଣ ଚରଣ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ ଥିଲା ଯେ ଅଶେଷ କଳ୍ମୁଷ ଭକ୍ତି ଭାବରେ ଗଲା ନାଶ ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟ ସୁମରିଲା ସଂଗ୍ରାମ ମଧ୍ୟ ରଥେ ଥାଇ ସେ ଗୀତା କୃଷ୍ଣ ଗୁଣ ଗାଇ ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ ପ୍ରାକୃତ ଗୁଣେ ଗୁଣ ଲିଙ୍ଗ ଅସଙ୍ଗ ସଙ୍ଗେ ହେତୁ ରଙ୍ଗ ଆତ୍ମାର ରମଣ ସେ ହରି ସେ କୃଷ୍ଣ ଗଲେ ନିଜ ପୁରୀ ଅର୍ଜୁନ ମୁଖୁ ବାକ୍ୟ ଶୁଣି ନିର୍ବେଦ ରୂପ ଚୂଡ଼ାମଣି କୁନ୍ତି ଯେ ନିଜ ପୁରେ ଥିଲେ ଗୋବିନ୍ଦ ବିୟୋଗ ଶୁଣିଲେ ତତ୍କ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ପାଦେ ହେଲେ ଲୀନ ଆତ୍ମା ନିର୍ବୃତ ଜ୍ଞାନ ଯୋଗେ ନିଶ୍ଚଳ କରି ସ୍ୱର୍ଗ ମାର୍ଗେ ଜାଗେ ଗୋବିନ୍ଦ ମହି ତେଜି ସ୍ୱଭାବେ ନିତ୍ୟ ଧର୍ମେ ମଜି ତାର ମହିମା ନର ଲୋକେ ସାଧିବେ କକୁଆରକେ କହି ଚଳନ୍ତି ଭଗବାନ କଳି ଆଗମ ସେହି ଦିନ ମିଳିଲା ନର ଲୋକେ ଆସି ତକ୍ଷଣ ଗ୍ରାମେ ଗ୍ରାମେ ପଶି ସକଳ ପୁରେ ପ୍ରାଣୀ ଚିତ୍ତେ ଲୋଭ ବଢ଼ଇ ଦମ୍ଭ ମତେ ପ୍ରାଣୀ ନାଶନେ ଧର୍ମ ନାଶ ପ୍ରାଣୀଏ କଳିର ପ୍ରାଣୀ ନାଶନେ ଧର୍ମ ନାଶେ ପ୍ରାଣୀଏ କଳିର ବିଶ୍ୱାସେ ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ ସ୍ୱର୍ଗଗମନ ମନେ ପୁଣି ତତ୍କ୍ଷଣେ ପରୀକ୍ଷିତେ ଆଣି ଉତ୍ତମ ରାଜଚିହ୍ନ ଦେଖି ସକଳ ଗୁଣେ ଉପଲକ୍ଷୀ ଆତ୍ମରେ ତୁଲ୍ୟ କରି ମଣି ଅନେକ ତୀର୍ଥ ଜଳ ଆଣି ହସ୍ତିନାପୁରେ ଅଭିଷେକ ସ୍ଥାପିଲେ ନୃପ ନର ଲୋକେ ଯାଦବ ବଂଶେ ଶେଷ ଥିଲା ଦୁର୍ଜୟ ଅନିରୁଦ୍ଧ ବଳା ମଥୁରାପୁର ଧର୍ମ ବାଟେ ସ୍ଥାପିଲେ ସୁରସେନ ଘାଟେ ସକଳ ଭୋଗ ଦୂର କରି ଶରୀର ବଧ ଅପହରି ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଜାଳି ଜ୍ଞାନ ଗୋଚରେ ଅଗ୍ନି ପାନ ତତ୍କ୍ଷଣେ ଧର୍ମର ନନ୍ଦନ ସର୍ବ ସମ୍ପଦ ଦୂର କରି ନିର୍ମଳ ଚିତ୍ତ ଧ୍ୟାନେ ଧରି ଅଶେଷ କର୍ମ ପାଶ ଛେଦି ତୋଷେ ଶରୀର ରନ୍ଧ୍ର ରୁଧି ମନ ବଚନ ଲୀନ କରି ବାୟୁ ଧାରଣେ ପୁଣି ଧରି ଅଜ୍ଞାନ ଉତ୍ସର୍ଗ ସହିତେ କୁଣ୍ଠିତ ମାର୍ଗେ ଅନ୍ତର୍ଗତେ ପୁଣି ଅଦେହ ପଞ୍ଚ ପ୍ରାଣ ଜୀବର ଯେତେ ପରିତ୍ରାଣ ସକଳ ଗୁଣେ ଗୁଣ ଧରି ଆତ୍ମାରେ ଆତ୍ମା ହୋମ କରି ବ୍ରହ୍ମା ନିର୍ବାଣେ ଥୋଇ ଚିତେ ଉତ୍ତର ପଥେ ଉପଗତ ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ ଉତ୍ତର ପଥେ ଉପଗତ ସୁସ୍ଥିର ମନ ନିରାହାରୀ ମନ ମୌନ ମୁକ୍ତ କେଶ ଧରି ଜଡ଼ ଉନ୍ମତ ମତ ପ୍ରାୟ କେହି ଦେଖଇ ନିଜ କାଏ ଜନବଦନକୁ ନ ଚାହିଁ ଅନ୍ଧବଧିର ପ୍ରାୟ ହୋଇ ହୃଦେ ନିବେଶୀ ବେନି ପାଣି ଉତ୍ତର ଦିଗେ ନୃପମଣି ପୂର୍ବେ ଅଶେଷ ମୁନି ଯାନ୍ତେ ମୁଖ୍ୟ ହୋଇଲେ ଯେଉଁ ପଥେ ପରମ ବ୍ରହ୍ମ ଚିନ୍ତା କରି ପ୍ରସ୍ଥାନ ସ୍ୱର୍ଗ ପଥ ହରି ପଥେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ ପ୍ରଜାଙ୍କୁ କରି ଆଲଙ୍ଗୀନ ହରସ କରି ସର୍ବଜନ ସେ ସାଧୁ ଶାନ୍ତ ସତ୍ୟ ଗୁଣୀ ଆତ୍ମାର ଅନ୍ତର୍ଗତେ ଜାଣି ମନ ନିବେଶୀ କୃଷ୍ଣ ପାଦେ କୃଷ୍ଣର ଭକ୍ତି ଅପ୍ରମାଦେ ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦ ପାଦେ କରି ସାର କୃଷ୍ଣ ଚରଣେ ଚିତ୍ତ ଦେଇ ପରମ ଗତି ସେ କୃଷ୍ଣ ଚରଣେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ ବିଦୁର ଥିଲେ ବନବାସେ ପ୍ରଭାସ ତୀର୍ଥ ମୁଖ୍ୟ ଆସେ ଗୋବିନ୍ଦ ଚରଣେ ନିଶ୍ଚଳେ ପ୍ରାଣ ଛାଡ଼ିଲେ ଯୋଗ ବେଳେ ପିତୃଗଣଙ୍କ ମଧ୍ୟରେ ମିଶି ନକ୍ଷତ୍ର ମଧ୍ୟ ଜେନେ ଶଶି ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ସାପୁ ନିସ୍ତରିଲେ ତତ୍କ୍ଷଣେ ଦ୍ରୌପଦ କୁମାରୀ
ଭର୍ତ୍ତାର ପଥ ଅନୁସରି କହନ୍ତି ସୁତ ସୁଧ ଚିତେ ସର୍ବମୁନିଙ୍କ ମଧ୍ୟ ଗତେ। ଶ୍ରୀସୁତ ବାଚ ଏବେ ହ ଶୁଣ ବିପ୍ରଜନେ କୃଷ୍ଣ ମହିମା ସୁଧ ମନେ। ଗୋବିନ୍ଦ ଚରଣ କମଳେ ପଣ୍ଡୁ କୁମର ଭାବ ଭୋଳେ। ସଂସାର ମାୟା ଦୂର କଲେ ଜଗତ ଜନ ନିସ୍ତାରିଲେ। ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ସୁଧ ଚିତେ ଶୁଣି। ଯେ ଭକ୍ତି କଲେ ଅପ୍ରମାଦେ ଅନ୍ତେ ପସଇ କୃଷ୍ଣ ପାଦେ। କୃଷ୍ଣ ମହିମା ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୟାସିକା ପ୍ରଥମ ସ୍କନ୍ଧେ ପାଣ୍ଡବ ହିମାଚଳ ଗମନେ ନାମ ପଞ୍ଚଦଶୋଧ୍ୟାୟ।